ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି କରିବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ବିଜ୍ଞାନ ଭାରତୀ ଟ୍ରଷ୍ଟି ଓ ରାଜ୍ୟ ସରକାର ମିଳିତ ଆନୁକୂଲ୍ୟରେ ପାରଳାଖେମୁଣ୍ଡିର ବେତଗୁଡ଼ାଠାରେ ଏକ ଅନୁଷ୍ଠାନର ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏହି ଅନୁଷ୍ଠାନ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦେବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ ତଥା ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବାର ସହାୟକ ହେବେ। ଏହାର ସୁବିନିଯୋଗ କରିବାକୁ କହିଛନ୍ତି ଜିଲ୍ଲାପାଳ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ପଣ୍ଡା ଓ ହାଇଟେକ୍ ଗ୍ରୁପ୍ର ନିର୍ଦ୍ଦେଶିକା ଶ୍ରୀମତୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ବିଜ୍ଞାନ ଭାରତୀ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। 2000 ସ୍କିଲ୍ ଟ୍ରେନିଂର ଟାର୍ଗେଟ ଆମେ ନେଇଥିଲୁ ପ୍ରତି ବର୍ଷର, ଏହି ବର୍ଷରୁ ଆରମ୍ଭ କରିକିରି ତାର ପ୍ରଥମ ପର୍ଯ୍ୟାୟରେ ଆମର 600 ପିଲା ଟ୍ରେନିଂ ସେଣ୍ଟର ଟାର୍ଗେଟ ନେଇକିରି ଆଜି ବେତାଗୁଡ଼ା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବିଜ୍ଞାନ ଭାରତୀଙ୍କ ପାର୍ଟନରସିପ୍ରେ ଆମର ଖୋଲା ହେଇଛି। ଏ ବିଲ୍ଡିଂଟା ଆମର ଡିପାର୍ଟମେଣ୍ଟର ସ୍କିଲ୍ ଟ୍ରେନିଂ ଡିପାର୍ଟମେଣ୍ଟର ରହୁଛି, ଯାହା ସହିତ ମିଶିକି ମାନେ କରୁଛନ୍ତି। ଏଠି ବେଡ଼୍ସାଇଡ଼୍ ଟ୍ରେନିଂ ଆଟେଣ୍ଡେଣ୍ଟ ସିଲେଇ ଆଣ୍ଡ ତା ସହିତ କମ୍ପ୍ୟୁଟର ଟ୍ରେନିଂ ବି ଆମର ଦିଆହେଉଛି ପିଲାମାନଙ୍କୁ। ସର୍ବପ୍ରଥମ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବୁ, ଯିଏକି ଆମକୁ ଏତେ ବଢ଼ିଆ ସୁଯୋଗ ଦେଇଛନ୍ତି ଏଠି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିବା ପାଇଁ। କିଛି ସମୟ ପୂର୍ବରୁ ଯେମିତି ଜିଲ୍ଲାପାଳ ବାବୁ କହୁଥିଲେ, ତାଙ୍କ ଯେଉଁ ଟାର୍ଗେଟ୍ ଅଛି ବର୍ଷକୁ 2000 ଆମର ଏଠିର ଜିଲ୍ଲାର ଷ୍ଟୁଡ଼େଣ୍ଟସ୍ମାନଙ୍କୁ ସ୍ପେଶାଲି ଯେଉଁ ଝିଅ ପିଲାମାନଙ୍କୁ ତାଙ୍କୁ ସେଲ୍ଫ ସଷ୍ଟେନ୍ କରିକି ଗୋଟେ ଇଣ୍ଡିଭିଜୁଆଲି ଆମର ରାଜ୍ୟରେ ଯାଇକି ବାହାରକୁ ଯାଇକି କାମ କରିବାରେ ସକ୍ଷମ କରିବାରେ ସେ ପ୍ରୋଗ୍ରାମଟା ଏବେ ପ୍ରଥମ ଥର ପାଇଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ତରଫରୁ ବିଜ୍ଞାନ ଭାରତୀ ଚାରିଟେବଲ୍ ଇଏ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛି, ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ରୁମାଣୀ ଟିଭି।